ନମସ୍କାର ବନ୍ଧୁଗଣ, ଆସନ୍ତୁ ଶୁଣିବା ଗୀତାର କିଛି ପଦ। ମନ ଅଶାନ୍ତି ରହୁଥିଲେ ଗୀତା ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ଶ୍ରୀମଦ୍ ଭଗବତ୍ ଗୀତା। ଆପଣଙ୍କ ମନ ଅଶାନ୍ତି ରହୁଛି କି? ଚିନ୍ତାରେ ରାତିରେ ନିଦ ହେଉନାହିଁ କି? ଭବିଷ୍ୟତକୁ ନେଇ ଭୟ ଲାଗୁଛି କି? ଅତୀତର କଥା ମନେ ପକାଇ ମନ ଦୁଃଖ ହେଉଛି କି? ତାହେଲେ ଆଜି କିଛି ସମୟ ନିଜ ମନକୁ ଶାନ୍ତ କରନ୍ତୁ ଏବଂ ଗୀତାର ଏହି ମହତ୍ ବିଷୟରେ ଆପଣ ଜାଣନ୍ତୁ। ଆଜକୁ ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରର ରଣଭୂମିରେ ଜଣେ ମଣିଷର ମନ ମଧ୍ୟ ଏହିପରି ଭାଙ୍ଗି ପଡ଼ିଥିଲା। ସେ ମଣିଷ କିଏ ଥିଲେ? ସିଏ ଥିଲେ ଅର୍ଜୁନ। ଆଉ ତାଙ୍କୁ ଯିଏ ଜୀବନର ସତ୍ୟ ବୁଝାଇଥିଲେ ସେ ଥିଲେ ଭଗବାନ ଶ୍ରୀକୃଷ୍ଣ। ସେହି ଦିବ୍ୟ ବାଣୀର ନାମ ଶ୍ରୀମଦ୍ ଭଗବତ୍ ଗୀତା। ଆଜି ଆମେ ଶୁଣିବା ଶ୍ରୀକୃଷ୍ଣଙ୍କ ସେହି ଅମୂଲ୍ୟ ଶିକ୍ଷା, ଯାହା ଆମର ଅଶାନ୍ତ ମନକୁ ନୂଆ ଦିଗ ଦେଇପାରେ। ଗୀତାରେ ମନର ଅଶାନ୍ତି, ଫଳକୁ ନେଇ ଚିନ୍ତା, ମନ ନିୟନ୍ତ୍ରଣ ଓ ସମତା ବିଷୟରେ ଅନେକ ଶିକ୍ଷା ରହିଛି। ଯଥା ଅନୁଚ୍ଛେଦ 2.47, ଅନୁଚ୍ଛେଦ 2.47ରୁ ଅନୁଚ୍ଛେଦ 2.48ରେ କର୍ମ କରିବା ଓ ଫଳ ପ୍ରତି ଆସକ୍ତି ଛାଡ଼ିବା ଏ ବିଷୟରେ କୁହାଯାଇଛି। ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରିବା। ମନ ଅଶାନ୍ତ କାହିଁକି ରହେ? ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ମନର ଅଶାନ୍ତିର ମୂଳ କାରଣ ହେଉଛି ଇଚ୍ଛା, ଆଶା, ଭୟ, ଫଳର ଚିନ୍ତା ଓ ଆସକ୍ତି କିପରି ମନରୁ ଅଶାନ୍ତ କରେ ସେ ବିଷୟରେ ଜାଣିବା। କର୍ମ କର, ଫଳର ଚିନ୍ତା କର ନାହିଁ, ଏକଥା ଶ୍ରୀକୃଷ୍ଣ ଭଗବତ୍ ଗୀତାରେ କହିଛନ୍ତି। ଗୀତାର ଅନୁଚ୍ଛେଦ 2.47କୁ ଆଧାର କରି ଏକ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଉଲ୍ଲେଖ କରାଯାଇଛି। ଏହା ମଧ୍ୟରୁ ଆମ ଅଧିକାର କର୍ମ ଉପରେ, ଫଳ ଉପରେ ନୁହେଁ। ଏହାକୁ ଆଧୁନିକ ଜୀବନ ସହ ଯୋଡ଼ି ବୁଝାଇ ପାରିବେ। ସଫଳତା ଓ ବିଫଳତାରେ ସମାନ ରୁହନ୍ତୁ। ଗୀତା ଅନୁଚ୍ଛେଦ 2.48ର ସମସ୍ତ ଶିକ୍ଷା, ଆଜି ପ୍ରଶଂସା ମିଳିଲେ ଖୁସି, କାଲି ନିନ୍ଦା ହେଲେ ଦୁଃଖ, ଏହି ଦୋଳାୟମାନ ମନରୁ କିପରି ବାହାରିବା? ନିଜ ମନ ହିଁ ମିତ୍ର, ନିଜ ମନ ହିଁ ଶତ୍ରୁ। ଗୀତାର ଅନୁଚ୍ଛେଦ 6.5ରୁ 6.6କୁ ଆଧାର କରି ମନକୁ ଠିକ୍ ଦିଗରେ ନେଲେ ଏହା ଆମର ଶକ୍ତି, ଭୁଲ ଦିଗରେ ଗଲେ ଏହା ଆମର ବାଧା। ଅର୍ଜୁନ ନିଜେ ମନକୁ ଚଞ୍ଚଳ ନିୟନ୍ତ୍ରଣ କରିବା କଷ୍ଟକର ବୋଲି କହିଥିଲେ। କାରଣ ମନ ଆମର ଚଳଚଞ୍ଚଳ ସବୁବେଳେ ରହେ, ତାକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହେଁ। ଅର୍ଜୁନ ମଧ୍ୟ ଏଥିରେ ହାର ମାନି ଯାଇଥିଲେ
ଶ୍ରୀକୃଷ୍ଣଙ୍କ ଉତ୍ତର, ଅଭ୍ୟାସ ଓ ବୈରାଗ୍ୟ। ଅଭ୍ୟାସ କ'ଣ? ବୈରାଗ୍ୟ କ'ଣ? ଏହାକୁ ଦୈନନ୍ଦିନ ଜୀବନର ଉଦାହରଣ କରନ୍ତୁ। ଚିନ୍ତା ଛାଡ଼ି ଭଗବାନଙ୍କ ଉପରେ ଭରସା କରନ୍ତୁ। ମୋ ସହିତ କାହିଁକି ଏମିତି ହେଲା? ଏହି ପ୍ରଶ୍ନରୁ ଯାହା ହେଉଛି ମୁଁ ଭଗବାନଙ୍କ ଉପରେ ଭରସା ରଖିବି। ଏହା ଏକ ଆଧ୍ୟାତ୍ମିକ ଯାତ୍ରା। କ୍ରୋଧ ମଣିଷର ବୁଦ୍ଧିକୁ କିପରି ନଷ୍ଟ କରେ? ଗୀତାର 2.62ରୁ 2.63କୁ ଆଧାର କରି ବିଷୟ ଚିନ୍ତା, ଆସକ୍ତି, କାମନା, କ୍ରୋଧ, ମୋହ, ସ୍ମୃତିଭ୍ରମ, ବୁଦ୍ଧିନାଶ ଏହି କ୍ରମକୁ ଅତ୍ୟନ୍ତ ସହଜ ଭାଷାରେ ବୁଝାଇ ପାରିବେ। ଯେତେବେଳେ ଜୀବନରେ ସବୁ କିଛି ବିରୋଧରେ ଯାଏ, ଦୁଃଖ, ଅପମାନ, ଆର୍ଥିକ ସମସ୍ୟା, ସମ୍ପର୍କରେ ଭାଙ୍ଗନ, ବିଫଳତା, ଏହି ସମୟରେ ଗୀତାର ଶିକ୍ଷା କ'ଣ କହେ? ପ୍ରକୃତ ଶାନ୍ତି କେଉଁଠି? ବାହାର ଦୁନିଆ ବଦଳିଲେ ମାତ୍ର ମନ ଶାନ୍ତ ହୁଏ ନାହିଁ। ଆପଣ ପାଖରେ ପଇସାର କ୍ଷମତା ହେଲେ ବି ମନ ଶାନ୍ତ ହୁଏ ନାହିଁ। ମନ ଶାନ୍ତ କରିବା ପାଇଁ ଏକମାତ୍ର ଉପାୟ ସେ ହେଉଛି ଗୀତା ପାଠ। ଗୀତାର ଦୃଷ୍ଟିରେ ଭିତର ସମତା, ଆତ୍ମସଂଯମ ଓ ଭଗବାନଙ୍କ ସହ ଆଧ୍ୟାତ୍ମିକ ସମ୍ପର୍କର ଭୂମିକା ତାହା ଆମ ମନକୁ ଶାନ୍ତ କରିଥାଏ। ଯଦି ଆଜିର ଏହି ଗୀତାର ବାଣୀ ଆପଣଙ୍କ ମନକୁ ଟିକିଏ ମଧ୍ୟ ଶାନ୍ତି ଦେଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ନିଜ ପରିବାର, ବନ୍ଧୁ ଓ ପରିଚିତମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର କାହାର ଅଶାନ୍ତ ମନରେ ଶ୍ରୀକୃଷ୍ଣଙ୍କ ବାଣୀ ପହଞ୍ଚାଇପାରେ। ଆମ ଜୀବନର ସମସ୍ତ ଦୁଃଖ, କଷ୍ଟ, ପ୍ରଶ୍ନର ଉତ୍ତର କେବଳ ଗୋଟିଏ ଜାଗାରେ ଅଛି, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ସବୁଦିନେ କିଛି କିଛି ଗୀତା ପାଠ କରନ୍ତୁ। ଆପଣଙ୍କ ମନ ଆପେ ଆପେ ଶାନ୍ତ ହୋଇଯିବ, ସ୍ଥିର ହୋଇଯିବେ, ସବୁ କାର୍ଯ୍ୟରେ ସଫଳ ହେବେ। ଏହି କଣ୍ଟେଣ୍ଟ ତିଆରି କରିବା ପାଇଁ ମୋତେ ବହୁତ ସମୟ ଲାଗିଛି। ମୋ ସମୟର ମୂଲ୍ୟ ନିଶ୍ଚିନ୍ତ ବୁଝିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିଭଳି ଗୀତାର ଆଧ୍ୟାତ୍ମିକ ଜ୍ଞାନ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି। ଜୟ ଶ୍ରୀକୃଷ୍ଣ।